ଚାଷୀଙ୍କୁ ମିଳିବ ଏକ ନୂଆ ୟୁନିକ୍ ଆଇଡି କାର୍ଡ। ଏଥିପାଇଁ ଆପଣମାନଙ୍କୁ ଜାନୁଆରୀ ମାସ ଠାରୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଜଣେ ଚାଷୀ ଆଉ ଆପଣଙ୍କର ଚାଷ ଜମି ରହିଛି, ତେବେ ଜାଣି ରଖନ୍ତୁ, ଆସିଗଲା ବଡ଼ ଖୁସି ଖବର। ଏଣିକି ଆପଣ ସମସ୍ତ ସରକାରୀ ସହାୟତାର ଲାଭ ମଧ୍ୟ ପାଇପାରିବେ। ତେବେ କେମିତି କ'ଣ କରିବାକୁ ପଡ଼ିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚାଷୀ ପଞ୍ଜିକା ପ୍ରସ୍ତୁତି ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀକୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ କାର୍ଡ ମଧ୍ୟ ମିଳିବ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡିକୁ ପାରଦର୍ଶିତାର ସହ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେବେ ରାଜ୍ୟ କୃଷି ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଡାଟାବେସ୍ ପ୍ରସ୍ତୁତି ନିମନ୍ତେ ଆକ୍ସନ ପ୍ଲାନ୍ ଓ ଏସ୍ଓପି ମଧ୍ୟ ଜାରି କରିଛନ୍ତି। ତେବେ ଏହି ଡାଟାବେସ୍ ପ୍ରସ୍ତୁତି ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ଆଇଡି ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଯୋଜନାର ଲାଭ ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ, ତାର ତଥ୍ୟ ମଧ୍ୟ ସରକାର ଜାଣିପାରିବେ। ତେବେ ଫାର୍ମର ରେଜିଷ୍ଟ୍ରି କାର୍ଯ୍ୟ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଯଦି ଆପଣ ଜଣେ ଚାଷୀ, ଜାଣି ରଖନ୍ତୁ, ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ଆବେଦନ କରିପାରିବେ ଆଉ ଆପଣ ବି ପାଇପାରିବେ ଏକ ୟୁନିକ୍ ଆଇଡି କାର୍ଡ, ଯାହା ଜରିଆରେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଆର୍ଥିକ ସହାୟତାର ଲାଭ ମଧ୍ୟ ପାଇପାରିବେ। ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।